ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲୋଭ ଟିପ୍ସ ଆଣ୍ଡ ଟ୍ରିକ୍ସ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ଏମିତି କ'ଣ ମେସେଜ୍ ସେଣ୍ଡ କଲେ ସେ ଆପଣଙ୍କ ସହିତ କଥା ହେବ, ତା ସହିତ ଆପଣଙ୍କ ପ୍ରତି ସେ ଇଣ୍ଟରେଷ୍ଟ ନେବ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ମେସେଜ୍ କହିବି ଯାହା ଆପଣ ସେଇ ଝିଅଙ୍କୁ ସେଣ୍ଡ କଲେ ସେ ଝିଅ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ ନେବ ଏବଂ ଆପଣଙ୍କ ସହିତ କଥା ହେବ। ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ ମେସେଜ୍ କ'ଣ କ'ଣ, ସେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଓଡ଼ିଆ ଲୋଭ ଟିପ୍ସ ଆଣ୍ଡ ଟ୍ରିକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ନାଲି ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସରିତ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ସ୍କିପ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ପଏଣ୍ଟ ହେଉଛି କ'ଣ ମେସେଜ୍ ସେଣ୍ଡ କରିବେ। ଫ୍ରେଣ୍ଡସ୍, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାରଣ କି ଝିଅର ଫେସବୁକ୍ରେ ବହୁତ ଗୁଡ଼ାଏ ପୁଅ ଲାଇନ୍ ଲଗାଇଥାନ୍ତି, ତାଙ୍କ ତା ସହିତ ଝିଅଙ୍କୁ ବହୁତ ଗୁଡ଼ାଏ ଫ୍ରେଣ୍ଡଙ୍କ ସହ ଆସିଥାଏ, ମେସେଜ୍ ବି ଆସିଥାଏ, ତା ସହିତ ହ୍ୱାଟ୍ସଆପ୍ରେ ବି ଝିଅଙ୍କୁ ବହୁତ ଗୁଡ଼ାଏ ମେସେଜ୍ ଆସିଥାଏ ଏବଂ ଆସିଥାଏ ମଧ୍ୟ। ତେଣୁ ଆପଣ ଝିଅଙ୍କୁ ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍, ସାଇରି ମେସେଜ୍, ଫଟୋ ଇତ୍ୟାଦି ସବୁ ପଠାନ୍ତୁ ନାହିଁ, କାରଣ ଏସବୁ ଶବ୍ଦ ଦେଖି ଦେଖି ଶୁଣି ଶୁଣି ଝିଅର କାନ ପୁରା ପାଚି ଯାଇଥିବ। ତେଣୁ ଝିଅଙ୍କୁ ଆଟ୍ରାକ୍ଟ କରିବା ପାଇଁ ତାଙ୍କୁ ନ୍ୟୁ ଷ୍ଟାଇଲ୍, ନ୍ୟୁ ମେସେଜ୍ ସେଣ୍ଡ କରନ୍ତୁ। ଆଉ ସେଇ ମେସେଜ୍ ଗୁଡ଼ା କ'ଣ କ'ଣ ତାହା ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପରବର୍ତ୍ତୀ ପଏଣ୍ଟ ହେଉଛି ଫ୍ରେଣ୍ଡସ୍, ଫ୍ଲଡ୍ କର ନାହିଁ। ଫ୍ରେଣ୍ଡ, ଝିଅ ସହ ପ୍ରଥମରେ ଫ୍ଲଡ୍ କରନ୍ତୁ ନାହିଁ। ଯେତେବେଳେ ଆପଣ ତାଙ୍କୁ ପ୍ରଥମଥର ପାଇଁ ମେସେଜ୍ କରାଉଛନ୍ତି ବା କରନ୍ତି, ପ୍ରଥମରେ ଆପଣ ଝିଅ ସହ ଫ୍ଲଡ୍ କରନ୍ତୁ ନାହିଁ, ଝିଅଙ୍କୁ ଫ୍ଲଡ୍ ଟାଇପ୍ର ମେସେଜ୍ ସେଣ୍ଡ କରନ୍ତୁ ନାହିଁ, ନହେଲେ ଝିଅ ଆପଣଙ୍କୁ ଫେସବୁକ୍ରୁ ବା ହ୍ୱାଟ୍ସଆପ୍ରୁ ବ୍ଲକ୍ କରିଦେବ। ଯେଉଁଙ୍କୁ ଏମିତି କାଜୁଆଲି ଫୋଲି ଟାଇପ୍ର ମେସେଜ୍ ସେଣ୍ଡ କରନ୍ତୁ, ଯାହା ଭଲ ରହିବ। ଫ୍ରେଣ୍ଡସ୍, ଥାର୍ଡ଼ ପଏଣ୍ଟ ହେଉଛି ଆପଣଙ୍କର ପ୍ରଥମ ମେସେଜ୍ ଏମିତି ହେବା ଦରକାର ନାହିଁ ଯେମିତି ଝିଅଙ୍କୁ ଲାଗିବ କି ଆପଣ ତାଙ୍କୁ ପଠାଇବା ପାଇଁ ଆସିଛନ୍ତି ବା ତାଙ୍କୁ ଗର୍ଲଫ୍ରେଣ୍ଡ କରିବା ପାଇଁ ଆସିଛନ୍ତି। ଯଦି ଝିଅଙ୍କୁ ଲାଗିବ କି ଆପଣ ତାଙ୍କୁ ପଠାଇବା ପାଇଁ ଆସିଛନ୍ତି, ତେବେ ଅଧିକ ସମ୍ଭାବନା ଏହା ଥାଏ କି ଝିଅ ଜମା ଆପଣଙ୍କ ସହିତ କଥା ହେବ ନାହିଁ। ତେଣୁକରି ଫ୍ରେଣ୍ଡସ୍, ଝିଅଙ୍କୁ ଏହା ଲାଗିବା ଦରକାର ନାହିଁ। ପରବର୍ତ୍ତୀ ଫ୍ରେଣ୍ଡସ୍, ଜେନୁଇନ୍ ମେସେଜ୍ ସେଣ୍ଡ କର। ଫ୍ରେଣ୍ଡସ୍, ପ୍ରଥମଥର ପାଇଁ ଆପଣ ଯଦି ଝିଅଙ୍କୁ ମେସେଜ୍ ସେଣ୍ଡ କରୁଥିବେ ବା ସେଣ୍ଡ କରୁଛନ୍ତି, ତେବେ ସେତେବେଳେ ଆପଣଙ୍କର ପ୍ରଥମ ମେସେଜ୍ ଜେନୁଇନ୍ ବା ଅସଲି ହୋଇଥିବା ଦରକାର। ଆପଣଙ୍କର ମେସେଜ୍ରେ ଦମ୍ ଥିବା ଦରକାର, ଯେମିତି ଆପଣଙ୍କର ମେସେଜ୍ ଝିଅ ଦେଖିଲା ମାତ୍ରେ ରିପ୍ଲାଏ ଦେଇଦେବ, ତାହା ସହ ମେସେଜ୍ କରିବାର କାରଣ ବି ଥିବା ଦରକାର। ମେନ୍ କଥା ହେଉଛି ଆପଣଙ୍କର ମେସେଜ୍ରେ ଦମ୍ ଥିବା ସହିତ ଫୋନ୍ ଟାଇପ୍ର ହୋଇଥିବା ଦରକାର। ଫ୍ରେଣ୍ଡସ୍, ଏବେ ଦେଖିବା ସେ କ୍ୱେଶ୍ଚିନ୍ ଗୁଡ଼ା ଯାହା ଆପଣ ଝିଅଙ୍କୁ ପଠାଇବେ। ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ ହେଉଛି କି ତୁମେ କେଉଁ ଫିଲ୍ଟର ବ୍ୟବହାର କର, ଝିଅ ନାତି ପଚାରିବ କ'ଣ କେଉଁ ଫିଲ୍ଟର କଥା କହୁଛ, ସେତେବେଳେ ଆପଣ ତାଙ୍କୁ ରିପ୍ଲାଏ ଦେବେ ୟୁ କ୍ୟାମ୍ପ ଅର୍ କ୍ୟାଣ୍ଡି କ୍ୟାପ୍ ଫିଲ୍ଟର, ଝିଅ ନାତି କହିବ ଏମିତି କ'ଣ ପାଇଁ କହୁଛ, ସେତେବେଳେ ଆପଣ ତାଙ୍କୁ ଭଲ ଭାବରେ ରିପ୍ଲାଏ ଦେବେ କି ତୁମ ପିକ୍ ଏଇ ଫିଲ୍ଟର ବହୁତ ଭଲ ଆସିଛି, ବା ଆପଣ ତାଙ୍କୁ ଏହା ବି ପଚାରିପାରିବେ କି ତୁମେ କେଉଁ ମୋବାଇଲ୍ ୟୁଜ୍ କରୁଛ, ଝିଅ କହିବ କ ହଁ ମୁଁ ଏ ମୋବାଇଲ୍ ୟୁଜ୍ କରୁଛି ରେଡ଼ମି ୱାଇ ୱାନ୍ ବା ଏମ୍ଆଇ ଯାହା ମୋବାଇଲ୍ ସେ କହିବ, ତାପରେ ଆପଣ କହିବେ କି ୱାଓ ତୁମର କ୍ୟାମେରା କ୍ୱାଲିଟି ତ ବହୁତ ଭଲ, ଯାହାଦ୍ୱାରା ଦେଖ ସେ କ୍ୟାମେରାରେ ତୁମର ଫଟୋର ବହୁତ ମସ୍ତ ଆସିଛି। ତ ଫ୍ରେଣ୍ଡସ୍, ଆପଣ ଏମିତି ବିଭିନ୍ନ ପ୍ରକାର ନୂଆ ନୂଆ ଷ୍ଟାଇଲ୍ର ମେସେଜ୍ ସେଣ୍ଡ କରନ୍ତୁ, ତାପରେ ଦେଖନ୍ତୁ ଝିଅ ଆପଣଙ୍କ ସହିତ ନିହାତି କଥା ହେବ ଏବଂ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ ବି ନେବ। ଆଶା କରୁଛି ଫ୍ରେଣ୍ଡ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।